Hello student, welcome back to my Tanushree tutorial. +3 second semester AEC paper 2 ସମ୍ବଲପୁର ୟୁନିଭର୍ସିଟିର ବିଫୋର୍ ଦ ଲ ଷ୍ଟୋରୀର 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହୁ ରୋଟ୍ ବିଫୋର୍ ଦ ଲ? କିଏ ବ୍ୟବସ୍ଥା ପୂର୍ବରୁ ଲେଖିଥିଲେ? ଆନ୍ସର୍ ହୋଇଯିବ ଫ୍ରାନ୍ଜ କାଫକା। ହ୍ୱାଟ୍ ଟାଇପ୍ ଅଫ୍ ଷ୍ଟୋରୀ ଇଜ୍ ବିଫୋର୍ ଦ ଲ? ବିଫୋର୍ ଦ ଲ କି ପ୍ରକାର କାହାଣୀ? ଆନ୍ସର୍ ହୋଇଯିବ ପାରାବେଲ୍ ଏଣ୍ଡ ଏଲ୍ଗୋରି, ଦୃଷ୍ଟାନ୍ତ ବା ଏଲ୍ଗୋରି। ହୁ ଇଜ୍ ଦ ପ୍ରୋଟାଗୋନିଷ୍ଟ ଅଫ୍ ଦ ଷ୍ଟୋରୀ? କାହାଣୀର ନାୟକ କିଏ? ଆନ୍ସର୍ ହୋଇଯିବ ଏ ମ୍ୟାନ୍ ଫର୍ ଦ କଣ୍ଟ୍ରି, ଦେଶର ଜଣେ ବ୍ୟକ୍ତି। ହ୍ୱାଟ୍ ଡଜ୍ ଦ ମ୍ୟାନ୍ ସିକ୍? ଲୋକଟି କ'ଣ ଖୋଜେ? ଆନ୍ସର୍ ହୋଇଯିବ ଏସେସ୍ ଟୁ ଦ ଲ, ନିୟମକୁ ପ୍ରବେଶ। ହୁ ପ୍ରିଭେଣ୍ଟସ୍ ଦ ମ୍ୟାନ୍ ଫ୍ରମ୍ ଏଣ୍ଟରିଂ? ଲୋକଟି ଭିତରକୁ ଯିବାରୁ କିଏ ବାଧା ଦେଉଛି? ଆନ୍ସର୍ ହୋଇଯିବ ଦ ଗେଟ୍ କିପର୍। ହ୍ୱେର୍ ଡଜ୍ ଦ ମ୍ୟାନ୍ ୱେଟ୍? ଲୋକଟି କେଉଁଠାରେ ଅପେକ୍ଷା କରେ? ଆନ୍ସର୍ ହୋଇଯିବ ଇନ୍ ଫ୍ରଣ୍ଟ ଅଫ୍ ଦ ଗେଟ୍ ଦ ଲ, ବ୍ୟବସ୍ଥା ଫାଟକ ସମ୍ମୁଖରେ। ହ୍ୱାଟ୍ ଡଜ୍ ଦ ଗେଟ୍ କିପର୍ ୱାର୍ନ ଏବାଉଟ୍? ଦ୍ୱାରପାଳ କ'ଣ ଚେତାବନୀ ଦିଅନ୍ତି? ଆନ୍ସର୍ ହୋଇଯିବ ମୋର୍ ପାୱାରଫୁଲ୍ ଗେଟ୍ କିପର୍ସ ବି ୱାର୍ଣ୍ଣଡ୍, ବାହାରେ ଅଧିକ ଶକ୍ତିଶାଳୀ ଦ୍ୱାରପାଳ। ହ୍ୱାଟ୍ ଡଜ୍ ଦ ମ୍ୟାନ୍ ଡୁ ହ୍ୱିଲ୍ ୱେଟିଂ? ଅପେକ୍ଷା କରିବା ସମୟରେ ଲୋକଟି କ'ଣ କରେ? ଆନ୍ସର୍ ହୋଇଯିବ ପ୍ଲିଡ୍ସ, ୱେଟ୍ସ ଏଣ୍ଡ ଗ୍ରୋ ଓଲ୍ଡ, ଅନୁରୋଧ କରେ, ଅପେକ୍ଷା କରେ ଏବଂ ବୃଦ୍ଧ ହୁଏ। ହ୍ୱାଟ୍ ଡଜ୍ ଦ ମ୍ୟାନ୍ ଅଫର୍ ଦ ଗେଟ୍ କିପର୍? ଲୋକଟି ଦ୍ୱାରପାଳଙ୍କୁ କ'ଣ ଦିଏ? ଆନ୍ସର୍ ହୋଇଯିବ ଗିଫ୍ଟ। ହ୍ୱାଟ୍ ଡଜ୍ ଦ ମ୍ୟାନ୍ ଏଭର୍ ଏଣ୍ଟର ଦ ଗେଟ୍? ସେହି ବ୍ୟକ୍ତି କେବେ ଫାଟକ ଦେଇ ପ୍ରବେଶ କରନ୍ତି କି? ନୋ। ହ୍ୱାଟ୍ ଇଜ୍ ରିଭିଲ୍ଡ ଏଟ୍ ଦ ଏଣ୍ଡ ଅଫ୍ ଦ ଷ୍ଟୋରୀ? କାହାଣୀର ଶେଷରେ କ'ଣ ପ୍ରକାଶିତ ହୁଏ? ଆନ୍ସର୍ ହୋଇଯିବ ଦ ଗେଟ୍ ୱାଜ୍ ମେଣ୍ଟ ଓନ୍ଲି ଫର୍ ହିମ୍, ଫାଟକଟି କେବଳ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ହ୍ୱାଟ୍ ଡଜ୍ ଦ ଗେଟ୍ ସିମ୍ବଲାଇଜ୍? ଗେଟ୍ କ'ଣ ପ୍ରତୀକ କରେ? ଆନ୍ସର୍ ହୋଇଯିବ ଜଷ୍ଟିସ୍, ଟ୍ରୁଥ୍ ଅର୍ ଏନଲାଇଟମେଣ୍ଟ, ନ୍ୟାୟ, ସତ୍ୟ କିମ୍ବା ଜ୍ଞାନବୋଧ। ହ୍ୱାଟ୍ ଡଜ୍ ଦ ଗେଟ୍ କିପର୍ ରିପ୍ରେଜେଣ୍ଟ? ଦ୍ୱାରପାଳ କାହାକୁ ପ୍ରତିନିଧିତ୍ୱ କରନ୍ତି? ଆନ୍ସର୍ ହୋଇଯିବ ଇନଷ୍ଟିଟ୍ୟୁସନାଲ ଅଥରିଟି ଅର୍ ବ୍ୟୁରୋସି, ଆନୁଷ୍ଠାନିକ ପ୍ରାଧିକରଣ କିମ୍ବା ଅମଲାତନ୍ତ୍ର। ହ୍ୱାଟ୍ ଇଜ୍ ଦ ଟୋନ୍ ଅଫ୍ ଦ ଷ୍ଟୋରୀ? କାହାଣୀର ସ୍ୱର କ'ଣ? ଆନ୍ସର୍ ହୋଇଯିବ ମାଷ୍ଟେରିୟସ୍ ଏଣ୍ଡ ଫିଲୋସୋଫିକାଲ୍, ରହସ୍ୟମୟ ଏବଂ ଦାର୍ଶନିକ। ହ୍ୱାଟ୍ ଥିମ୍ ଡଜ୍ ଦ ଷ୍ଟୋରୀ ଏକ୍ସପ୍ଲୋର୍? କାହାଣୀଟି କେଉଁ ବିଷୟବସ୍ତୁକୁ ଅନୁସନ୍ଧାନ କରେ? ଆନ୍ସର୍ ହୋଇଯିବ ଇଲିନେସନ୍, ପାୱାର ଏଣ୍ଡ ଏକ୍ଜିଷ୍ଟେନ୍ସିଆଲ୍ ଷ୍ଟ୍ରଗଲ୍, ବିଚ୍ଛିନ୍ନତା, କ୍ଷମତା ଏବଂ ଅସ୍ତିତ୍ୱର ସଂଘର୍ଷ। ହ୍ୱାଟ୍ ଲିଟରେରୀ ଡିଭାଇସ୍ ଇଜ୍ ସେଣ୍ଟ୍ରାଲ୍ ଟୁ ଦ ଷ୍ଟୋରୀ? କାହାଣୀର ମୁଖ୍ୟ ଭୂମିକା କେଉଁ ସାହିତ୍ୟିକ ଉପକରଣ? ଆନ୍ସର୍ ହୋଇଯିବ ସିମ୍ବଲିଜିମ୍, ପ୍ରତୀକ। ହ୍ୱାଟ୍ ଡଜ୍ ଦ ମ୍ୟାନ୍ ୱେଟିଂ ସିମ୍ବଲାଇଜ୍? ପୁରୁଷଟି ଅପେକ୍ଷା କ'ଣ ପ୍ରତୀକ କରେ? ଆନ୍ସର୍ ହୋଇଯିବ ହ୍ୟୁମାନ୍ ପଜିଟିଭିଟି ଏଣ୍ଡ ଓବିଡିଏନ୍ସ, ମଣିଷର ପାସିଭିଟି ଏବଂ ଆଜ୍ଞା। ହ୍ୱାଟ୍ ହ୍ୟାପେନ୍ସ ଟୁ ଦ ମ୍ୟାନ୍ ଇନ୍ ଦ
ଇଣ୍ଡ ଶେଷରେ ସେହି ଲୋକଟିର କ'ଣ ହେବ? ଆନ୍ସର୍ ହୋଇଯିବ ହି ଡିଜ୍ ୱିଦାଉଟ୍ ଇଣ୍ଟରିଂ ସେ ପ୍ରବେଶ ନ କରି ମରିଯାଏ। ହ୍ୱାଟ୍ ଡଜ୍ ଦ ଷ୍ଟୋରି କ୍ରିଟିକ୍ କାହାଣୀର କ'ଣ ସମାଲୋଚନା କରେ? ଆନ୍ସର୍ ହୋଇଯିବ ଦ ଇନଏବିଲିଟି ଅଫ୍ ଜଷ୍ଟିସ୍ ନ୍ୟାୟର ଅପାରଗତା। ହ୍ୱାଟ୍ ଇଜ୍ ଦ ମ୍ୟାନ୍ସ ଏଟିଟ୍ୟୁଡ୍ ଥ୍ରୁ ଆଉଟ୍ ସାରା ସମୟରେ ପୁରୁଷଟିର ମନୋଭାବ କ'ଣ? ହୋପଫୁଲ୍ ବଟ୍ ସବମିସିଭ୍ ଆଶାକର୍ମୀ କିନ୍ତୁ ବଶୀଭୂତ। ହ୍ୱାଟ୍ ଡଜ୍ ଦ ଗେଟକିପର୍ ସେ ଏବାଉଟ୍ ଦ ଗେଟ୍ ଫାଟକ ବିଷୟରେ ଦ୍ୱାରପାଳ କ'ଣ କୁହନ୍ତି? ଆନ୍ସର୍ ହୋଇଯିବ ଇଟ୍ ୱାଜ୍ ମେଡ୍ ଓନ୍ଲି ଫର୍ ଦ ମ୍ୟାନ୍ ପ୍ରବେଶ କରିବାର ଏହା କେବଳ ପୁରୁଷଙ୍କ ପାଇଁ ତିଆରି ହୋଇଥିଲା। ହ୍ୱାଟ୍ ଡଜ୍ ଦ ମ୍ୟାନ୍ ଫେଲ୍ ଟୁ ଡୁ ସେହି ବ୍ୟକ୍ତି କ'ଣ କରିବାରେ ବିଫଳ ହୁଏ? ଆନ୍ସର୍ ହୋଇଯିବ ଏଜର୍ଟ ହିଜ୍ ରାଇଟ୍ ଟୁ ଇଣ୍ଟର ପ୍ରବେଶ କରିବାରେ ତାଙ୍କର ଅଧିକାରକୁ ଜାହିର କରନ୍ତୁ। ହ୍ୱାଟ୍ ଡଜ୍ ଦ ଲ ରିପ୍ରେଜେଣ୍ଟ ନିୟମ କ'ଣ ପ୍ରତିନିଧିତ୍ୱ କରେ? ଆନ୍ସର୍ ହୋଇଯିବ ହାୟର ଟ୍ରୁଥ୍ ଅର୍ ଜଷ୍ଟିସ୍ ଉଚ୍ଚ ସତ୍ୟ ବା ନ୍ୟାୟ। ହ୍ୱାଟ୍ ଇଜ୍ ଦ ସେଟିଂ ଅଫ୍ ଦ ଷ୍ଟୋରି କାହାଣୀର ପରିସ୍ଥିତି କ'ଣ? ଆନ୍ସର୍ ହୋଇଯିବ ଏ ଗେଟ୍ ବିଫୋର୍ ଦ ଲ ବ୍ୟବସ୍ଥା ସମ୍ମୁଖରେ ଏକ ଫାଟକ। ହ୍ୱାଟ୍ ଇଜ୍ ଦ ମେନ୍ ଫାଇନାଲ୍ କ୍ୱେଶ୍ଚନ୍ ଲୋକଟିର ଶେଷ ପ୍ରଶ୍ନ କ'ଣ? ଆନ୍ସର୍ ହୋଇଯିବ ହ୍ୱାଇ ନୋ ୱାନ୍ ଏଲ୍ସ କମ୍ ଟୁ ସିକ୍ ଦ ଲ କାହିଁକି ଅନ୍ୟ କେହି ଆଇନ ଖୋଜିବାକୁ ଆସିଲେ ନାହିଁ? ହ୍ୱାଟ୍ ଇଜ୍ ଦ ଗେଟକିପର୍ସ ଫାଇନାଲ୍ ଆନ୍ସର୍ ଦ୍ୱାରପାଳଙ୍କ ଶେଷ ଉତ୍ତର କ'ଣ? ଦ ଗେଟ୍ ୱାଜ୍ ମେଣ୍ଟ ଓନ୍ଲି ଫର୍ ହିମ୍ ଫାଟକଟି କେବଳ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ହ୍ୱାଟ୍ ଇଜ୍ ଦ ମ୍ୟାନ୍ସ ସୋସିଆଲ୍ ଆଇଡେଣ୍ଟିଟି ପୁରୁଷର ସାମାଜିକ ପରିଚୟ କ'ଣ? ଆନ୍ସର୍ ହୋଇଯିବ ଏ କଣ୍ଟ୍ରିମ୍ୟାନ୍ ଆଉଟସାଇଡର ଜଣେ ଦେଶବାସୀ ବାହ୍ୟ ବ୍ୟକ୍ତି। ହ୍ୱାଟ୍ ଡଜ୍ ଦ ମ୍ୟାନ୍ସ ଡେଥ୍ ସିଗ୍ନିଫାଏ ସେହି ବ୍ୟକ୍ତିଙ୍କ ମୃତ୍ୟୁ କ'ଣ ସୂଚିତ କରେ? ଆନ୍ସର୍ ହୋଇଯିବ ମିସ୍ଡ ଅପରଚ୍ୟୁନିଟି ଆଣ୍ଡ ଏକ୍ଜିଷ୍ଟେନ୍ସିଆଲ୍ ଫେଲ୍ୟୁର ସୁଯୋଗ ହରାଇବା ଏବଂ ଅସ୍ତିତ୍ୱଗତ ବିଫଳତା। ହ୍ୱାଟ୍ ଇଜ୍ ଦ କାଫ୍କାସ୍ ଷ୍ଟାଇଲ୍ ଇନ୍ ଦିସ୍ ଷ୍ଟୋରି ଏହି କାହାଣୀରେ କାଫ୍କାଙ୍କ ଶୈଳୀ କ'ଣ? ଆନ୍ସର୍ ହୋଇଯିବ ମିନିମାଲିଷ୍ଟ ଆଣ୍ଡ ସିମ୍ବଲିକ୍ ସର୍ବନିମ୍ନ ଏବଂ ସାଙ୍କେତିକ। ହ୍ୱାଟ୍ ଡଜ୍ ଦ ଷ୍ଟୋରି ସଜେଷ୍ଟ ଆବାଉଟ୍ ଅଥୋରିଟି କାହାଣୀଟି କର୍ତ୍ତୃପକ୍ଷଙ୍କ ବିଷୟରେ କ'ଣ ସୂଚାଇ ଦିଏ? ଆନ୍ସର୍ ହୋଇଯିବ ଇଟ୍ ଇଜ୍ ଏରିବିଟ୍ରେରୀ ଆଣ୍ଡ ଇନସେବଲ୍ ଏହା ଅବାଧ୍ୟ ଏବଂ ଉପଲବ୍ଧ ନୁହେଁ।